कि बामन मस्पुरे घन घन कहीं स्वामी हे कि आश्चर्य घटना कराल धनी परा एकाक पक्षीर गर्जन स्वामी ए कौन अशुभ संगते मने हुए काल स्वामी झड़ आसुथिब माड़ी ना ना कहीं हृदय हुए विदारित कहीं स्वामी कहीं महाराणी रेणुका स्वामी तुमको पदुटे कहबी मनरे दुख करबनी जमारू नहीं स्वामी तुम भाई नारायण महांती आउ तुमे दी भाई भौणी मिसी ए मचंदनगढ़ राज्य को कुट चक्रांत करुना तो महाराणी ना ना स्वामी ना आपण कौन कहते बिना दोषरे मो भाई नारायण को आपण दोष देते स्वामी तम सहित आज जमार भी कथा भी माने केबे भी कथा भी नहीं हाँ हाँ केबे भी कथा भी नहीं हाँ सतरे सतरे मु कौन भूल कहीदेली ना ना जमिति हो रानी को बुझेबा को हबो आल प्रिय सखी विमन काहे की भाई अपवाद छले गो आगो प्रिय सखी विमन काहे भाई अपवाद छले गो कली निर्वासन दोष क्षम मम पति परायण बले आस हर्ष कही चली जीवा मोरा भुवन आस हर्ष बही पूर्वर कहानी भूली तो मानिनी आदर्श को संगे पूर्वर कहानी भूली तो मानिनी आदर्श को संगे करवा मंडन मोरा भुवन आग मोरा मन हरि आस चली जीवा मोरा भुवन आस हस बही मने सतरे कौन मो सहित तुम कथा हबनी कहली परा तम सहित जमारी भी कथा भी माने केबे भी कथा भी हाँ हाँ महाराणी रेणुका स्वामी तुम्हें तो जानिछ आदर्श हो मो आखिर पितुला स्वामी छातीर कणिजा ताकू किए कौन कहीदेले कहीं कि जानी मन अमर आउटु पाउटु हो जाए महाराणी स्वामी तेणु तेणु कहू कहू पदुटे कहीदेली बोली एते अभिमान करुच जदि अभिमान करिब मु कौन बंची पारि महाराणी मु कौन बंची पारि स्वामी मोर भूल है बाबा आउ जीवन में केबे भी एमती अभिमान करिबिनी हौ हैला बाबा मु भूल को क्षमा मागी नेउची सतरे महाराणी हाँ
କେବେ ବି ଅଭିମାନ କରିବନି। ଜମାରୁ ନାହିଁ। ହେଲେ ମହାରାଣୀ ହେଲେ ପୁଣି କ'ଣ? ଆଦର୍ଶ ଆଉ ବାସ୍ତବ ଖେଳିବାକୁ ଯାଇଛନ୍ତି, ଏପର୍ଯ୍ୟନ୍ତ ଆସିଲେନି କାହିଁକି? ସ୍ୱାମୀ ଆସିବାର ବିଳମ୍ବ ହେଲା କାହିଁକି ମହାରାଣୀ? ଆସିବାର ବିଳମ୍ବ ହେଲା କାହିଁକି? ସ୍ୱାମୀ ଆଦର୍ଶ ଆଉ ବାସ୍ତବ ଛୋଟ ପିଲା ହୋଇନାହାନ୍ତି। ସେମାନେ ପରା ଉପଯୁକ୍ତ ବୟସରେ ପଦାର୍ପଣ କଲେଣି। ନିଶ୍ଚୟ ସାଙ୍ଗସାଥି ମାନଙ୍କ ସହିତ ଖେଳୁଥିବେ। ନା ମହାରାଣୀ ନା, ଆସିବାରେ ଟିକେ ବିଳମ୍ବ ହୋଇଯାଇଥିବ, ସେଇଥିପାଇଁ ଆପଣ ଏତେ ଚିନ୍ତିତ ହେଉଛନ୍ତି କାହିଁକି? ମହାରାଣୀ ସ୍ୱାମୀ ଆଜି ମଧ୍ୟ ସେମାନେ ମୋ ପକ୍ଷରେ ଛୋଟ ପିଲା ହେଇ ଅଛନ୍ତି। ସ୍ୱାମୀ ହଁ ମହାରାଣୀ, ଏ ଆଦର୍ଶ ବାସ୍ତବ ତମେ କୋଉଠି ଅଛ ରେ ଧନ? ଚଞ୍ଚଳ ହେଇ ଚାଲି ଆସ ପାଖକୁ ମୋହର। ଆଦର୍ଶ ବାପା ବାସ୍ତବ ବାପା ତମେ କୋଉଠି ଯାଇଥିଲ? ଆସିବାର ବିଳମ୍ବ ହେଲା କାହିଁକି? କହିବେ ଯେ ବାପା ହଁ ସର୍ବପ୍ରଥମେ ଆମ ଦୁଇ ଭାଇଙ୍କ ଭୂମିଷ୍ଠ ଗ୍ରହଣ କରନ୍ତୁ। ହରେ ଆଦର୍ଶ, ଏହି ଚନ୍ଦନଗଡ଼ ରାଜ୍ୟରେ କୀର୍ତ୍ତିସ୍ତମ୍ଭ କରସ୍ତୁ ସ୍ଥାପନ। କଥା କ'ଣ କି ବାପା, ହଁ ଆମେ ଦୁଇ ବି ଯାଇଥିଲୁ ଆମ ରାଜ ଉଦ୍ୟାନର ପୁଷ୍ପ ବାଟିକା। ରାଜ ଉଦ୍ୟାନର ପୁଷ୍ପ ବାଟିକା। ହଁ ବାପା ହଁ, ସେଥିରେ ନାନା ବିରଙ୍ଗର ଫୁଲ ପୁଷ୍ପ ଦେଖି ହଁ ଆମ ମନ ଲାଖି ଯାଇଥିଲା। ସତରେ? ହଁ ବାପା, ଆଉ ସେ ଉଦ୍ୟାନରେ ଆମ ଦୁଇ ଭାଇ ଖେଳୁ ଖେଳୁ ଅନେକ ସମୟ ବିତିଗଲା। ସେଥିପାଇଁ ଆମ ଦୁଇ ଭାଇକୁ ଆସିବାରେ ଟିକେ ବିଳମ୍ବ ହେଇଗଲା। ହଉ ହଉ, ହେଲାରେ ଧନ ହେଲା। ଆଦର୍ଶ ବାପା ମୁଁ ତୋତେ କଥାଟେ କହିବି, ମୋ କଥା ରଖିବୁ ରେ ଧନ। ଆପଣ କଥାଟେ କହିବେ? ହଁ କୁହନ୍ତୁ ବାପା। ଏ ଚନ୍ଦନଗଡ଼ ରାଜ୍ୟରେ ତୋତେ ଯୁବରାଜ ପଦରେ ଅଭିଷିକ୍ତ କରି ଆନନ୍ଦରେ ମୁଁ କିଛି ଦିନ ବିଶ୍ରାମ ନେବାକୁ ଚାହେଁ। ହେଲେ ବାପା, ମୁଁ କ'ଣ କେବେ ଆପଣଙ୍କ କଥାକୁ ଅବାଧ୍ୟ କରିଛି? ଆଦର୍ଶ ବାପା, ମୁଁ ମାଙ୍କୁ କିଛି କହିବାକୁ ଚାହୁଁଛି। ଆରେ କୁହରେ ଧନ। ମା, ଆଦର୍ଶ ଆଜି କାହିଁକି ଆପଣଙ୍କର ଏ ମୁଖମଣ୍ଡଳ ଭିତରେ ଝାଉଁଳି ପଡ଼ିଛି ମା? ନା ରେ ଆଦର୍ଶ ନା, ତୁ ବୋଧେ ଭୁଲ କହୁଛୁ। ମୋ ମୁଖମଣ୍ଡଳ ଯେ କାହିଁକି ଝାଉଲି ପଡ଼ିବ ରେ ଆଦର୍ଶ? ମା, ମୁଁ ପରେ ଆପଣଙ୍କୁ ଛୋଟ ବେଳଠାରୁ ଦେଖି ଆସିଛି, ଆଉ ମୁଁ କ'ଣ ଜାଣିପାରିବିନି? ଆଦର୍ଶ କହୁଛୁ? ହୋ ମୋ ସ୍ନେହମୟୀ ମା, ମା ମୋ ପ୍ରୀତିମୟୀ ମା, ଆଦର୍ଶ ତୁମ ପଣତ କାନିରେ ବାସ୍ତବ ମାଗନୀତି ମୋ ସୁଖରେ, ତୁ ମଧ୍ୟ ସେମିତି ତୁମ ବଡ଼ ଭାଇ ଭଳି ପଣତ ହେବୁ। ନିଶ୍ଚୟ ବାପା, ନିଶ୍ଚୟ। କାନିରେ ମାଗନୀତି ମୋ ସୁଖରେ, ତବ ଆଶୀର୍ବାଦ ଥାଉ ମୋ ଶିରେ, ତବ ଆଶୀର୍ବାଦ ଥାଉ ମୋ ଶିରେ, ହସୁଥିବି ଗାଉଥିବି ସଂସାରେ, ହସୁଥିବି ଗାଉଥିବି ସଂସାରେ। ଓ ମୋ ସ୍ନେହମୟୀ ମା, ମା ମୋ ପ୍ରୀତିମୟୀ ମା, ତୁମ ପଣତ କାନିରେ ମାଗନୀତି ମୋ ସୁଖରେ, ତୁମ ପଣତ କାନିରେ ମାଗନୀତି ମୋ ସୁଖରେ, ତବ ଆଶୀର୍ବାଦ ଥାଉ ମୋ ଶିରେ, ତବ ଆଶୀର୍ବାଦ ଥାଉ ମୋ ଶିରେ, ହସୁଥିବି ଗାଉଥିବି ସଂସାରେ, ହେ ମାତା ହସୁଥିବି ଗାଉଥିବି ସଂସାରେ।
ବାପା ଆଦର୍ଶ ଏ ଜୀବନ ଯାଉ ତମ ସେବାରେ ଧୂପ ଦୀପ ପୂଜିବି ତୋ କୟରେ ଏ ଜୀବନ ଯାଉ ତମ ସେବାରେ ଧୂପ ଦୀପ ପୂଜିବି ତୋ କୟରେ ମମତା ମୟୀ ଗୋମା ମୋହରି ଅପାର କରୁଣା ମା ତୋହରି মমতাময়ী গোমা মোহরি অপার করুণা মা তোহরি তব আশীর্বাদ খাও মশিরে তব আশীর্বাদ খাও মশিরে সুধিবি গাউথিবি সংসার হে পিতা সুধিবি গাউথিবি সংসারে বাবা ଆଦର୍ଶ মা ଆଦର୍ଶ ଆପଣ ଦୁହିଁଙ୍କ ଆଶୀର୍ବାଦ ସଦା ସର୍ବଦା ଆମ ଦୁଇ ଭାଇଙ୍କ ମସ୍ତକ ଉପରେ ରହିଥାଉ ନିଶ୍ଚୟ ହଁ ରେ ଆଦର୍ଶ ଆଦର୍ଶ ଆମ ଦୁହିଁଙ୍କ ଆଶୀର୍ବାଦ ସଦା ସର୍ବଦା ତୁମ ମସ୍ତକ ଉପରେ ଅଛି। ହେଲେ ବାପା ହେଲେ ପୁଣି କଣ ଆପଣଙ୍କୁ ମଧ୍ୟ ମୁଁ କଥାଟି କହିବି ବୋଲି ଭାବିଛି ମତେ ପୁଣି କଥାଟେ କହିବୁ? ହଁ ବାପା ଆରେ କୁହ। କଥା କ'ଣ କି ବାପା ହଁ ମୁଁ ଏ ରାଜପ୍ରସାଦରେ ରହି ରହି ମତେ ଆଉ ଜମାର ବି ଭଲ ଲାଗୁନି କାହିଁକି କାହିଁକି ରେ ଆଦର୍ଶ କାହିଁକି? କାହିଁକି କେଜାଣି ଇଚ୍ଛା ହେଉଛି କିଛି ଦିନ ପାଇଁ କାନନ ଭ୍ରମଣ ଚାଲିଯିବା ପାଇଁ ବାପା କାନନ ଭ୍ରମଣ ଚାଲିଯିବା ପାଇଁ? ହଁ ବାପା ହଁ ନାଇଁ ରେ ଆଦର୍ଶ ନାଇଁ, ତୁ ଯଦି ଚାଲିଯିବୁ ମୁଁ କଣ ବଞ୍ଚିପାରିବି? ବାପା ସ୍ୱାମୀ ଯା ନରେନ୍ଦ୍ର। ସ୍ୱାମୀ ଆଦର୍ଶ କ'ଣ ଛୋଟ ପିଲା ହୋଇକି ଅଛି ଯେ ତାକୁ ମନା କରିଛନ୍ତି ଆପଣ? ସେ ଯେତେବେଳେ ବଣ ଜଙ୍ଗଲ ବୁଲିବା ପାଇଁ ଇଚ୍ଛା କରୁଛି ତାକୁ ଥରେ ଆପଣ ଆଜ୍ଞା ଦେଇଦିଅନ୍ତୁ। ତୁମେ ଜାଣିବନି ମହାରାଣୀ, ସ୍ୱାମୀ ଆଦର୍ଶକୁ କେତେ କଷ୍ଟରେ ଛୋଟବେଳରୁ ଲାଳନ ପାଳନ କରିଛି ସେ କଥା ମୁଁ ଜାଣିଛି। ସ୍ୱାମୀ ନାଇଁ ରେ ଧନ, ତୁ ଜଙ୍ଗଲକୁ ଯା ନା, ଯା ନା ରେ ଧନ। ହେଲେ କାହିଁକି ବାପା? ଯାଅ ନା ବାପ ଧନ, ପିତାର କଥା ମାନ, ଭାବିଲେ କାନ୍ଦେ ହୃଦୟ, ତୁମେ ମୋ ବେନି ନେତ୍ର, বিরা কি বন্তি হব, নজা কানন পাগলে সজতু দেখিলে ডরি ଯିବୁ, বনবাসর কথা পুরাণে শুনিଅছি, মানি যা ମୋ বচন, মানি যা ମୋ বচন, তুহি ମୋ কুଳ নন্দন, যাও না বাপ ধন, পিতার কথা মান, ভাবিলে কান্দে হৃদয়। আদর্শ এতে বড় রাজ্ୟରେ তোতে ଭଲ ଲାଗୁନି କାହିଁକି? କାହିଁକି ତୁ ଜଙ୍ଗଲକୁ ଚାଲିଯିବୁ? ମୁଁ ସତ କହୁଛି ବାପା, ମତେ ରାଜପ୍ରସାଦରେ ଦଣ୍ଡୁଟିଏ ମାତ୍ର ରହିବାକୁ ଇଚ୍ଛା ହଉନି ବାପା। ହେ ଆଦର୍ଶ, ବାପା ସ୍ୱାମୀ ତୁ ଯଦି ଚାଲିଯିବୁ ମୁଁ କଣ ବଞ୍ଚିପାରିବି?
ସ୍ୱାମୀ ମୁଁ ତ ଆପଣଙ୍କର କଥା କିଛି ବୁଝିପାରୁନି କାହିଁକି ବାରମ୍ବାର ଆଦର୍ଶକୁ ମନା କରିଛନ୍ତି ବଣ ଜଙ୍ଗଲ ବୁଲିବା ପାଇଁ। ସେ ଯେତେବେଳେ ଇଚ୍ଛା କରିଛି ଚାଲିଯାଉ ବଣ ଜଙ୍ଗଲ, ତା ଛଡ଼ା ସବୁଦିନ ପାଇଁ ତମକୁ ଛାଡ଼ିକି ଚାଲି ଯାଉନି। ଦିନେ କି 2 ଦିନ ବଣ ଜଙ୍ଗଲ ବୁଲିକି ଫେରି ଆସିବ ନା କଣ କହୁଛି କି ଧନ ମେରା ବାସ୍ତବ। ହଁ ମା, ତୁ ଯାହା କହୁଛୁ ଠିକ୍ କହୁଛୁ। ବାସ୍ତବ ହଁ ବାପା, ମା ଯାହା କହୁଛି ଠିକ୍ କହୁଛି। ଯଦି ଭାଇର ଇଚ୍ଛା ଅଛି ବଣ ଜଙ୍ଗଲ ବୁଲିବା ପାଇଁ, ବାସ୍ତବ ଆପଣ ତାଙ୍କୁ ମନା କରନ୍ତୁନି। କାହିଁକି ନା ଆପଣ ଯଦି ମନା କରିବେ ତାହେଲେ ଭାଇର ମନକୁ କଷ୍ଟ ହେବ। ଯଦି ଭଲ ହେବ ଆପଣ ତାଙ୍କୁ ଖୁସିରେ ଖୁସିରେ ବିଦାୟ ଦେଲେ ସେ କିଛି ଦିନ ବଣ ବୁଲି ଆଉ ତ ଫେରି ଆସିବ ଆମ ରାଜ୍ୟକୁ। ହଉ, ଯଦି ସମସ୍ତଙ୍କର ଇଚ୍ଛା ଅଛି ସେ ଯାଉ, ମୁଁ ବା କାହିଁକି ତାକୁ ମନା କରିବି। ଯଦି ଯିବୁରେ ଆଦର୍ଶ, ଚଞ୍ଚଳ ହେଇ ଫେରି ଆସିବୁ ପାଖକୁ ମୋର। ନିଶ୍ଚୟ ବାପା, ନିଶ୍ଚୟ ଆସିବୁ ନା? ଆପଣ ଚିନ୍ତା କରିବାର କିଛି ଆବଶ୍ୟକତା ନାହିଁ। ଘରେ ଆଦର୍ଶ। ମୁଁ ଶୀଘ୍ର ଫେରି ଆସିବି। ଶାନ୍ତି, ତୁମ ମନକୁ ଶାନ୍ତି ପାଇଲ ମହାରାଣୀ? ନା ସ୍ୱାମୀ, ସେ କଥା ନୁହେଁ ଯେ ଯଦି ବଢିଲା ପୁଅଟାକୁ ମନା କରିଦେଲେ ତା ମନରେ କଷ୍ଟ ହେବନି, ତ ସେଇଥିପାଇଁ ମୁଁ କହୁଥିଲି। ସବୁ ଜାଣେ ମହାରାଣୀ। ସମୟ ଆସିଲେ ଗୋଟି ଗୋଟି କରି କହିବେ ମୋ ସ୍ୱାମୀ। ଚାଲ ଯିବା ରାଜପ୍ରସାଦକୁ। ତେବେ ଚାଲନ୍ତୁ ସ୍ୱାମୀ। ଚାଲ ମହାରାଣୀ, ଚାଲନ୍ତୁ। बड़ भाई शाबाश। अरे आज जानी पारे प्रकृत रे मो बड़ भाई गोटे बोकाटा बोले। अरे मो पिता केते खुशी रे ताको ए राज्य रे राजा करबा को चाहुथिले, किंतु से बोका कहिला कोन पिता मते राज्य रे रही रही भलो लागुनी, ओ किछि दिन बण जंगल बुलिबा पाई जिनी। अरे जा जा भाई जा, तोर जुआड़े इच्छा सियाड़े जा, कहीं भी तोते मना करेनि। कहीं ना तू गोटे बोकाटा बोली ए वास्तव जानिला। जमीती तो माँ आउ मो माँ अलगा अलगा ठीक सही परी
ମୁଁ ମଧ୍ୟ ତୋ ଠାରୁ ଅଲଗା ଆଉ ତୋରି ପରି କେବେ ହବାକୁ ଚେଷ୍ଟା ବି କରିବିନି। ଯେ ପର୍ଯ୍ୟନ୍ତ ରାଜ୍ୟରେ ଧନ ସମ୍ପତ୍ତି ଅଛି ଏଇ ବାସ୍ତବ ଏସ୍ ଆରାମ କରିବା ଚାହେଁ ତୋ ପରି ବଣ ବୁଲି ଫଳମୂଳ ଖାଇ ବଞ୍ଚିବାକୁ ଚାହେଁ ନା ବାସ୍ତବ। କାହିଁକି ନା ଏ ବାସ୍ତବର ଗୋଟେ ଖରାପ ଗୁଣ ଅଛି ଯୋଉଟାକି ସନ୍ଧ୍ୟା ହେଲା ମାତ୍ରେ ମଦ୍ୟପାନ କରି ରାତିରେ ବେଶ୍ୟା କୋଡ଼ରେ ଯାଇ ସୁନ୍ଦରୀ ସୁନ୍ଦରୀ ଝିଅମାନଙ୍କ ସହିତ ରାତି ବିତେଇବା ହେଉଛି ମୋରି ଅଭ୍ୟାସ। ଆଉ ଯେତେବେଳେ ମୋ ବଡ଼ ଭାଇ ଘରେ ଥିଲା ମାତ୍ରେ ମୋ ବେଶ୍ୟା କୋଠରୀ ମଦ୍ୟପାନ ବନ୍ଦ ହେଇଯାଇଥିଲା। ବର୍ତ୍ତମାନ ସେ ଛୁଟି ଯାଇଛି ମାନେ ମୋ ରାସ୍ତାର କଣ୍ଟା ସଫା ହେଇଯାଇଛି। କେହି ବି ଅଟକେଇ ପାରିବେନି ମୋତେ ବେଶ୍ୟା କୋଠରୀ ଆଉ ମଦ୍ୟପାନ କରିବାକୁ। ଆଜିକି ଅନେକ ଦିନ ହେଇଗଲାଣି ମୋ ଦେହରେ ଖାଲି ନିଆଁ ଲାଗିଲା ପରେ ଲାଗିଯାଉଛି। ଆଉ ସେଇ ନିଆଁ ଲିଭେଇବା ପାଇଁ ହେଲେ ମୋତେ ଆଜି ଏଇ ମୁହୂର୍ତ୍ତରେ ସମରେଶ ପଟ୍ଟନାୟକର ବେଶ୍ୟା କୋଠରୀ ଯାଇ ଗୋଟେ ସୁନ୍ଦରୀ ଝିଅ ସହ ରାତି ବିତେଇ ମୋ ଦେହର ନିଆଁଟାକୁ ଲିଭେଇ ଦେବି। ଆସୁଛି ସମରେଶ ପଟ୍ଟନାୟକ।